ଆଜି ଶୁଣିବା ପର୍ଶୁରାମ ସାହୁଙ୍କ ଗଳ୍ପ କ୍ଳାନ୍ତ ଅପରାହ୍ନ। ହଠାତ୍ ସେଦିନ ଏକ ଜୁଏଲାରୀ ଦୋକାନରୁ ରୋଜିକୁ ବାହାରି ଆସୁଥିବା ଦେଖି ଚମକି ପଡ଼ିଲା ରାହୁଲ। ନିଜ ଗାଡ଼ି ପାର୍କିଂ କରିବାକୁ ଯାଉ ଯାଉ ଦେଖିଲା ଜଣେ ମଧ୍ୟମ ବୟସ୍କ ବ୍ୟକ୍ତିଙ୍କ ସହ ରୋଜି ଏକ ଦାମୀ କାର୍ ଯାଉଛି। ରାହୁଲ କାର୍ ପାଖକୁ ଯାଇ ଅନିଚ୍ଛା ସତ୍ତ୍ୱେ ଡାକିଲା, ରୋଜି ରୋଜି। ମାତ୍ର ରୋଜି ପଛକୁ ଚାହିଁ କିଛି ନ ଦେଖିଲା ଓ ନ ଶୁଣିଲା ପରି ସେହି କାର୍ର ଡୋର୍ ଫିଟାଇ ପଛ ସିଟ୍ରେ ବସିପଡ଼ିଲା ସେହି ମଧ୍ୟ ବୟସ୍କ ଲୋକଙ୍କ ସହିତ। ତାପରେ କାର୍ଟି ଦ୍ରୁତ ଗତିରେ ଚାଲି ଯାଇଥିଲା ଆଗକୁ। ବିବ୍ରତ ରାହୁଲ ପାର୍କିଂ କରିଥିବା ନିଜ ଟ୍ୟାକ୍ସିଟାକୁ ଖୁବ୍ ତରବରରେ ବାହାର କଲା। ସେ ଏମିତି ବ୍ୟସ୍ତ ହୋଇପଡ଼ିଥିଲା ଯେ ଗୋଟେ ଅଟୋ ରିକ୍ସାରେ ପିଟି ହୋଇଯାଇଥାନ୍ତା। ଅଟୋବାଲାଟି ଗାଳି ଦେଲା, ମଫସଲିଆଟା କିରେ, ଶଳା ଦିନ ବାରଟାରେ ବି ମଦ ପିଇ ଗାଡ଼ି ଚଲାଉଛୁ। ହଇରେ, ତୋ ବୋପା ଦିହକରେ କେହି ଗାଡ଼ି ଚଳେଇଥିଲେ ନା? ଅଟୋବାଲାକୁ ସମର୍ଥନ କରି ଦୁଇ ଜଣ ରିକ୍ସା ଚାଳକ ମଧ୍ୟ ମାଡ଼ି ଆସିଥିଲେ ରାହୁଳ ଆଡ଼କୁ। ମାତ୍ର ରାହୁଳ ନିର୍ବାକ, ତାର ନିଘା କେବଳ ସେଇ ଦାମୀ କଳା ରଙ୍ଗର BMW କାର୍କୁ। ହଠାତ୍ ଟ୍ରାଫିକ୍ ଛକକୁ BMW ପାସ୍ କଲା ପରେ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସ ଅଟକ ସିଗ୍ନାଲ ଦେଇ ରୋକ ଲଗାଇଥିଲା ଅନ୍ୟ ଯାନଗୁଡ଼ିକୁ। ଟ୍ରାଫିକ୍ ପୋଷ୍ଟର ରେଡ୍ ସିଗ୍ନାଲରେ ଅଟକି ଯାଇଥିଲା ରାହୁଳ। ପରେ ରାହୁଳର ଦୃଶ୍ୟପଟରୁ ଉଭାନ ହୋଇଯାଇଥିଲା ସେହି ଦାମୀ BMW ଗାଡ଼ିଟି। ମନେ ମନେ ରାହୁଳ ଗାଳି ଦେଉଥିଲା ଟ୍ରାଫିକ୍ ପୋଲିସକୁ। ହଠାତ୍ ପ୍ରକୃତିସ୍ଥ ହେଲା, ଆରେ ହେ, ଝିଅର ବାହାଘର ପାଇଁ ଗହଣା କିଣିବାକୁ ଆସିଥିବା ପ୍ରଧାନବାବୁ ଓ ତାଙ୍କ ସ୍ତ୍ରୀ ମୋତେ ତ କେତେବେଳେ ସେଠି ଅପେକ୍ଷା କରିଥିବେ। ଏଣୁ ରାହୁଳ ଫେରି ଆସିଥିଲା ସେହି ଜୁଏଲାରୀ ଦୋକାନ ନିକଟକୁ। ରାହୁଳ ସତବୃଶ୍ଚିକର ଦଂଶନ ଯନ୍ତ୍ରଣା ଅନୁଭବ କରୁଥିଲା। ମୁଣ୍ଡଟି ତାର ଗୋଳମାଳିଆ ହୋଇଯାଉଥିଲା। ଆଖି ଆଗରେ ନାଚି ଯାଉଥିଲା ରୋଜିର 2 ବର୍ଷ ତଳର ବାହାଘରର ଦୃଶ୍ୟପଟ। କାଲି ପରି ଲାଗୁଛି, ରୋଜି ଓ ରାହୁଳ କଲେଜ ପାଠପଢ଼ା ବେଳର ସାଙ୍ଗ। ବାହାଘରର ନିମନ୍ତ୍ରଣ କାର୍ଡ଼ଟି ପାଇ 2 କିଲୋମିଟର ଦୂରରୁ ଯାଇ ରାହୁଳ ପହଞ୍ଚିଥିଲା ରୋଜିର ଗାଁରେ। ସାହାନାଇର ମଧୁର ଗୁଞ୍ଜନରେ ସିହରିତ ହେଉଥାଏ ରାହୁଳର ମନ। ଯୌବନରେ ପାଦ ଦେଇଥିବା ଯୁବକ ଯୁବତୀମାନଙ୍କ ପାଇଁ ଏହି ସାହାନାଇର ସ୍ୱର ଆଣିଦେଇଥାଏ ଅଦିନିଆ ବସନ୍ତର ମଳୟ। ଜାକଜମକରେ ଭୋଜି ଭାତ ସରିଲା, ସାହି ପଡ଼ିଶା ଓ ବନ୍ଧୁବାନ୍ଧବ ଖାଇପିଇ ଯିଏ ଯୁଆଡ଼େ ଗଲେଣି। ହଠାତ୍ ଖବର ଆସିଲା ଯେ ରୋଜିର ବରକୁ ନେଇ ଆସୁଥିବା କାର୍ଟି ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଭାଳେଣୀ ପଡ଼ିଗଲା। ରୋଜିର ବାପା ମା ମୂର୍ଚ୍ଛା ହୋଇଯାଇଥାନ୍ତି ଘଣ୍ଟାକୁ ଘଣ୍ଟା। ଏବେ ବଙ୍ଗୁଳା ଝିଅକୁ ନେଇ ସେମାନେ କରିବେ କ'ଣ? ବନ୍ଦ ହୋଇଗଲା ଯୋଡ଼ି ନାଗରା ଆଉ ସାହାନାଇର ମୂର୍ଚ୍ଛନା। ନୀରବ ନିର୍ଜନ ନିର୍ବେଦ ପରିବେଶ, କାହାରି ମୁହଁରୁ କଥାଟିଏ ବି ବାହାରୁ ନଥିଲା। ସମସ୍ତେ କିଙ୍ଗ କର୍ତ୍ତବ୍ୟ ବିମୁଢ଼ ହୋଇ ପରସ୍ପରର ମୁହଁକୁ ଚାହିଁଥିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏବେ ମଙ୍ଗୁଳା କନିଆ ରୋଜିର ହେବ କ'ଣ? ଏହି ସମୟରେ ଧୈର୍ଯ୍ୟହରା ହୋଇପଡ଼ିଥିବା ରୋଜିର ମାଙ୍କୁ ସାନ୍ତ୍ୱନା ଦେବା ପାଇଁ ରାହୁଳ ତାଙ୍କ ସାମ୍ନାରେ ଠିଆ ହେଲା। ତା ଆଗରେ ନାଚି ଉଠୁଥିଲା କଲେଜ ଦିନରେ ରୋଜି ସହିତ ହୋଇଥିବା ଥଟା ମଜା ଆସରର ଦୃଶ୍ୟଗୁଡ଼ିକ। ଜୀବନରେ ଆସିଥିବା 21ଟି ବସନ୍ତକୁ ଅତିକ୍ରମ କରିଥିବା ରୋଜିର ଜୀବନଟା କ'ଣ ହଠାତ୍ କାଳ ବୈଶାଖୀରେ ନଷ୍ଟ ହୋଇଯିବ? ଭୋ ଭୋ ହୋଇ କାନ୍ଦି ଉଠିଲେ ରୋଜିର ମା। ବାଷ୍ପରୁଦ୍ଧ କଣ୍ଠରେ ତାଙ୍କ ମୁହଁରୁ ବାହାରି ଆସିଲା, ମୋ ମାନ ସମ୍ମାନକୁ ରକ୍ଷା କର ବାପା। ଉପାୟ ଶୂନ୍ୟ ହୋଇ ବସିଥିବା ବନ୍ଧୁବାନ୍ଧବ ଚମକି ପଡ଼ିଲେ। ସମସ୍ତଙ୍କର ଦୃଷ୍ଟି ରାହୁଳ ଉପରେ ଜମା ହୋଇଥିବା ଲୋକମାନେ କ'ଣ ବୁଝିଲେ କେଜାଣି, ଥୋଡ଼େ ବାହା ବାହା କଲେ, ଆଉ କିଛି କହିଲେ। ଆମ ରୋଜି ପାଇଁ ରାହୁଳ ହିଁ ଏକମାତ୍ର ଯୋଗ୍ୟ ପାତ୍ର, ଆଉ ଜଣେ ଦୁଇ ଜଣ ବାଳୁଙ୍ଗା ଟୋକା ଥିଲେ। ବାଜାବାଲାଙ୍କୁ କହିଲେ, ଆରେ ବର ତ ଠିକ୍ ହୋଇଗଲା, ବଜାରେ ବାଜା ବଜା। ନିରବତାକୁ ଭଙ୍ଗ କରି ପୁଣି ବାଜି ଉଠିଲା ସାହାନାଇ। ତେବେ ରାହୁଳ ଓ ରୋଜି ପରସ୍ପରକୁ କିଛି କହିବା ପାଇଁ ଚାହୁଁଥିଲେ ବି ହାତଗଣ୍ଠିର ବେଳ ଗଡ଼ିଯାଉଥିବାରୁ ଉପସ୍ଥିତ ବନ୍ଧୁବାନ୍ଧବ ଉଭୟଙ୍କୁ ବାହା ବେଦିରେ ବସାଇ ଦେଇଥିଲେ। ଗାଁକୁ ରୋଜି ସହିତ ଫେରିଲା ରାହୁଳ। ଘରେ ବୁଢ଼ା ବାପା ଓ ମା। ବାପା କଲିକତାର ଏକ ସୂତାକଳରେ ଚାକିରି କରୁଥିଲା ବେଳେ ଏକ ଦୁର୍ଘଟଣାର ଶିକାର ହୋଇ ପଙ୍ଗୁ ହୋଇଯାଇଛନ୍ତି। ଅନ୍ୟପଟେ ଗାଁ କଲେଜରୁ BA ପାସ୍ କରି ଚାକିରି ପାଇଁ କେତେ ଇଣ୍ଟରଭ୍ୟୁ ଦେଇ ଚାକିରି ନ ପାଇ ହତାଶ ହୋଇଛି ରାହୁଳ। ଗୋଟିଏ ପଟେ ହାତରେ କାମ ନାହିଁ କି ପକେଟରେ ଟଙ୍କା ନାହିଁ, ଏଣୁ ଘରର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ବାହାରକୁ ପାଦ ବଢ଼ାଏ ତାର ନବବିବାହିତା ସ୍ତ୍ରୀ ରୋଜି। ସହରରେ ଏକ କମ୍ପାନୀରେ ଚାକିରି କରେ, ଏକା ରହେ।
କାରଣ ଗାଁରେ ବାପା ମା ପାଖରେ ରହିଥାଏ ରାହୁଳ। ଶେଷରେ ରୋଜିର ଚାକିରି ଟଙ୍କାରେ ଏକ ପୁରୁଣା ଟ୍ୟାକ୍ସି କିଣି ନିଜେ ରାହୁଳ ଟ୍ୟାକ୍ସି ଚଳାଏ। ବେଳେବେଳେ ଟ୍ରାଭେଲ ଏଜେନ୍ସି ମାଧ୍ୟମରେ ବାହାରକୁ ମଧ୍ୟ ଭଡ଼ା ନେଇଯାଏ। ନିହାତି ଦୂର ଜାଗା ନ ହୋଇଥିଲେ ପ୍ରତିଦିନ ରାତିରେ ଘରକୁ ଫେରିଆସେ। ସେଦିନ ନିଜ ପତ୍ନୀ ରୋଜିକୁ ଆଉ ଜଣେ ପରପୁରୁଷ ସାଙ୍ଗରେ ଦେଖି ନିଜକୁ ବିଶ୍ୱାସ କରିପାରୁନଥିଲା ରାହୁଳ। ସେ ଯଦି ରୋଜି ନୁହେଁ ତାହେଲେ ଆଉ କିଏ ହୋଇପାରେ। ବିଷର୍ଣ୍ଣ ମନରେ ସେଦିନ ସହରରୁ ଗାଁକୁ ଫେରି ଆସିଥିଲା ପ୍ରଧାନବାବୁ ଓ ତାଙ୍କ ସ୍ତ୍ରୀଙ୍କୁ ଧରି। ରାତିରେ ଭଲ ନିଦ ହେଲା ନାହିଁ। ତା ଆଖି ଆଗରେ ରୋଜିର ମୁହଁ ଆଉ ଚେହେରା ଭାସି ଉଠୁଥିଲା। ତାକୁ କେଡ଼େ ଭଲ ପାଉଥିଲା। ଗାଡ଼ି କିଣିଦେବା ଦିନ ସବୁ ଯେମିତି ଗୋଟି ଗୋଟି କରି ତାର ମନେ ପଡ଼ିଯାଉଥିଲା। ସେ ଘରୁ ପଦାକୁ ଆସିଥିଲା। ଆର ଘର ଖଟ ଉପରେ ବାପା ଶୋଇଥିଲେ। ତଳେ ବୋଉ ପାଖରେ ସପ ବିଛାଇ ମାନି ଶୋଇଛି। ବାହାରକୁ ଆସି ରାହୁଳ ଦେଖିଲା ଗାଁଟା ସାରା ଅନ୍ଧାର। ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ମାସେରୁ ଅଧିକ ଦିନ ହେଲାଣି ବିଜୁଳି ନାହିଁ, କିନ୍ତୁ ଜହ୍ନ ତାର ତୋଫା କିରଣ ବିଛାଡ଼ି ଦେଇଥାଏ। ପୂର୍ଣ୍ଣିମା ଜହ୍ନ ପରି ଲାଗୁଥିଲା। ଜହ୍ନ ଉପରେ ଭସା ବାଦଲ ଖଣ୍ଡେ ଭାସିଗଲା। ରାହୁଳ ଲକ୍ଷ୍ୟ କଲା କଳା ମେଘ ଆଉ ଜହ୍ନ ଆଡ଼େ। ଠିକ୍ ଭାବେ ବୁଝିପାରିଲା ନାହିଁ ମେଘଖଣ୍ଡ ଦୌଡ଼ୁଥିଲା ନା ଜହ୍ନ। ଏଇ ମେଘ ଆଉ ଜହ୍ନର ଲୁଚକାଳି ଖେଳକୁ ଦେଖୁ ଦେଖୁ ତାକୁ ଲାଗିଲା ଜହ୍ନ ଯେମିତି ତାକୁ ଥଟା କରି କହୁଛି, ମାୟାମିରିକ ପଛରେ ଧାଇଁ ଧାଇଁ ପାଦ ସିନା ଲହୁଲୁହାଣ ହେବ, ହେଲେ କିଛି ଲାଭ ହେବ ନାହିଁ ରେ। କଲେଜ ପାଠପଢ଼ା ଦିନରୁ ରୋଜିକୁ ଭଲ ଭାବରେ ଜାଣିଥିଲା ରାହୁଳ। ରୋଜି ଥିଲା ଅତ୍ୟାଧୁନିକା ଉଚ୍ଚାଭିଳାଷୀ। ସର୍ବଦା ବିଳାସ ବ୍ୟସନରେ ଜୀବନ ବିତାଇବାକୁ ତାର ଇଚ୍ଛା ଥିଲା। ତାର ଯେଉଁ ପୁଅ ସହିତ ବାହାଘରଟି କହିଥିଲା ସେ ଥିଲା ଏକ କ୍ଲାସ୍ ଟୁ ଅଫିସର ଓ ଧନୀ ପରିବାରର। ହଠାତ୍ ସେଦିନ ରୋଜି ଏଭଳି ଏକ ପରିସ୍ଥିତିରେ ପଡ଼ି ସମାଜର ରୀତିନୀତିକୁ ସମ୍ମାନ ଦେଇ ଅପବାଦ ଭୟରେ ଆଉ ନିଜ ଇଚ୍ଛା ବିରୁଦ୍ଧରେ ବିବାହ କରିଥିଲା ନିଶ୍ୱ ରାହୁଳକୁ। ରୋଜିର ମନ ରାହୁଳ କିମ୍ବା ତା ପରିବାର ପାଖରେ ନଥିଲା। ସେ ଚାହୁଁଥିଲା ଜୀବନକୁ ଭଲ ଭାବରେ ଉପଭୋଗ କରିବ, ଅୟସ କରିବ, ସ୍ୱାଧୀନ ଭାବରେ ବଞ୍ଚିବ। ତା ଛଡ଼ା ରାହୁଳଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଦୁଇ ତିନି ମାସ ପରେ ଚଳିବାରେ ବହୁତ ଅସୁବିଧା ହେଲା। ବାଧ୍ୟ ହୋଇ ଦୁହେଁ ଚାକିରି କରିବେ ବୋଲି ସ୍ଥିର କଲେ। ଦୁହେଁ ଗଲେ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ଦେବା ପାଇଁ। ତେବେ ସେ ଯାହା ହେଉ ରୋଜିର ଚାକିରି ହୋଇଗଲା। ଏକ ଲେଡ଼ିଜ୍ ୱାର୍କିଂ ହଷ୍ଟେଲରେ ରୋଜି ରହିବାର ବ୍ୟବସ୍ଥା ହେଲା। ରୋଜି ପ୍ରତି ରବିବାର ଗାଁକୁ ଆସେ, ପୁଣି ସୋମବାର ଚାଲିଯାଏ। ଏକୁଟିଆ ପାଇ ରାହୁଳର ମା ରୋଜିକୁ ଥରେ ଦୁଇ ଥର କହିଲେଣି, ମାଲୋ ନାତି କି ନାତୁଣୀଟିଏ ହେଲେ ଏ ବୁଢ଼ୀ ବୟସରେ ତା ସଙ୍ଗେ ଖେଳି ସମୟ ଟିକେ କଟିଯାଆନ୍ତା। ରୋଜିକୁ ଏକଥା ଆଦୌ ପସନ୍ଦ ଲାଗିଲା ନାହିଁ। ସପ୍ତାହକୁ ଥରେ ରବିବାର ଦିନ ଗାଁକୁ ଆସୁଥିଲା ବେଳେ ସେତକ ବି ସେ ବନ୍ଦ କରିଦେଲା। ରାହୁଳ ପାଇଁ ଏକ ପୁରୁଣା ଆମ୍ବାସଡର କାର୍ କିଣିଦେଇଛି ରୋଜି। ତାକୁ ଚଳାଇ ରାହୁଳ ତାର ପରିବାର ପ୍ରତିପୋଷଣ କରିପାରୁଛି। ଚାକିରି କରିବା ନିଶାଟା ତାର ଖସି ଯାଇଛି। ଭାବନାରେ ପୂର୍ଣ୍ଣ ଛେତାଣି ମାନି ବାହାରକୁ ଆସି କହିଲା, ରାହୁଳ ଭାଇ ଶୋଇନା କି? ରାହୁଳ ଆଖିରୁ ଗଡ଼ି ଆସୁଥିବା ଲୁହକୁ ଲୁଚେଇବାକୁ ଯାଇ ଘର ଭିତରକୁ ଚାଲିଯାଇଥିଲା। ରାହୁଳର ଚାଲିଯିବା ବାଟକୁ ଚାହିଁ ରହିଥିଲା ମାନି। ସେତିକିବେଳେ ଆକାଶର ତୋଫା ଜହ୍ନ ଉପରେ କଳା ବାଦଲ ଖଣ୍ଡେ ଭାସିଗଲା। ରାହୁଳ ଘର ଭିତରେ ଯାଇ ଶୋଇଲା। ନିଦ ହେଉନଥିଲା। ଭାବୁଥିଲା ମାନି କଥା, ମାନି ସୁନ୍ଦର ନୁହେଁ କି ବେଶୀ ପାଠ ପଢ଼ିନି, କିନ୍ତୁ ବାପା ମାଙ୍କ ସେବା କରୁଛି, ଘରର ଯତ୍ନ ନେଉଛି। ବାପା ମା ଛେଉଣ୍ଡ ପିଲାଟି, 1999 ମହାବାତ୍ୟାରେ ବାପା ମା କୁଆଡ଼େ ଭାସିଗଲେ, ସେତେବେଳେ ମାନିକୁ ମାତ୍ର 5 ବର୍ଷ। ବୋଉର ଝିଅଟିଏ ନଥିଲା ବୋଲି ତାକୁ ଝିଅ ପରି ପାଳିଛି, ଆଉ ବୋହୁ କରିବାକୁ କେତେ ଆଶା କରିଥିଲା। ମାନି ବି ବଡ଼ ହୋଇଗଲା ପରେ ରାହୁଳକୁ ନେଇ କେତେ ସ୍ୱପ୍ନ ଦେଖିଛି। ମାନିର ସ୍ୱପ୍ନ ଆଉ ରାହୁଳ ମାର ଆଶାର ଦିନେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେଉଁଦିନ ନାଟକୀୟ ଭାବେ ରୋଜି ଏ ଘରକୁ ବୋହୁ ହୋଇ ଆସିଥିଲା। ରୋଜି ଆସିବା ପରେ ମାନିର ପ୍ରତିକ୍ରିୟା କିଛି ବି ନଥିଲା। ବୋଉ ରୋଜି ପରି ସୁନ୍ଦରୀ ବୋହୁଟିକୁ ଦେଖି ନିଜର ମନ କଥାକୁ ମନରେ ରଖିଦେଇଥିଲେ। ମନେ ମନେ ଭାବିଥିଲେ ମାନି ମୋର ଝିଅଟେ, କେଉଁଠି ହେଲେ ତାକୁ ମୁଁ ବାହା ଦେଇ ଚିନ୍ତାମୁକ୍ତ ହୋଇଯିବି। ପରଦିନ ସକାଳେ ରୋଜିକୁ ଫେରାଇ ଆଣିବାକୁ ମନସ୍ଥ କରି ଖୋଜି ଖୋଜି ଅଫିସ ଗେଟ୍ରେ ପହଞ୍ଚିଲା। ଦରୱାନଙ୍କୁ ନାଁ ଓ ଠିକଣା ଦେଇ ଭିଜିଟିଂ ରୁମ୍ରେ ସେ ଅପେକ୍ଷା କଲା। ଭିତରୁ ଖବର ଆସିଲା ଦେଖା ହୋଇପାରିବ ନାହିଁ, ମ୍ୟାଡ଼ାମ ବର୍ତ୍ତମାନ ଏମ୍ଡିଙ୍କ ସହିତ ବାହାରକୁ ଯାଇଛନ୍ତି। ରାହୁଳ ପଳାଇ ଆସୁଥିଲା। ଦରୱାନ ତାକୁ ପଚାରିଲା, ବାବୁ ଶୁଣନ୍ତୁ, ଆପଣ କ'ଣ ମ୍ୟାଡ଼ାମଙ୍କୁ ଦେଖା କରିବେ, ଚାକିରି କରିବାକୁ ଆସିଛନ୍ତି? ରାହୁଳ କହିଲା, ନା ମୁଁ ତୁମ ମ୍ୟାଡ଼ାମଙ୍କର ସ୍ୱାମୀ। ଦରୱାନ ଆଶ୍ଚର୍ଯ୍ୟ ହୋଇଗଲା, ଆପଣଙ୍କ ସ୍ତ୍ରୀ ସେ? କିନ୍ତୁ ବାବୁ ସେ ତ ଆମ ଏମ୍ଡିଙ୍କ ସ୍ତ୍ରୀ।
ରାହୁଳ ଗେଟକିପରକୁ ବଡ଼ ବଡ଼ ଆଖିରେ ଅନେଇଲା। ଛୋଟ ମୁହଁରେ ବଡ଼ କଥା କହିଦେଲି ବାବୁ, ଖରାପ ଭାବିଲେ କି? ରୋଜି ମ୍ୟାଡ଼ାମ କିନ୍ତୁ ଅଫିସରେ ଅଛନ୍ତି, ଆଉ ବୋଧହୁଏ ଆପଣଙ୍କୁ ଦେଖା କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ସେ ବାହାରକୁ ଯାଇଛନ୍ତି କହିବା ପାଇଁ ମୋତେ କହିଲେ। ହେଲେ ବାବୁ, ସେ ତ ଏମ୍ଡିଙ୍କ ଘରେ ରହୁଛନ୍ତି, ତାଙ୍କ ସହିତ ଗୋଟିଏ ଗାଡ଼ିରେ ଅଫିସକୁ ଯିବା ଆସିବା କରୁଛନ୍ତି। ରାହୁଳ ଆଉ କିଛି ଶୁଣିବା ଅବସ୍ଥାରେ ନଥିଲା। ଏକ ମୁହାଁ ହୋଇ ଫେରି ଆସିଥିଲା ରୋଜି କିଣିଦେଇଥିବା ପୁରୁଣା ଆମ୍ବାସଡ଼ର ଗାଡ଼ି ପାଖକୁ। ଆଜି କେମିତି ଏ ଗାଡ଼ିଟିକୁ ଚଳାଇବାକୁ ତାକୁ ଭାରି ଅଡ଼ୁଆ ଅଡ଼ୁଆ ଲାଗିଥିଲା। ସମସ୍ତ କୋହକୁ ନିଜ ଛାତିରେ ଚାପି ଧରି ସେ ଚାଲି ଆସିଥିଲା ଗାଁକୁ। ଘରେ ପଦୁଟିଏ ମଧ୍ୟ କାହା ସହିତ କଥା ହୋଇନଥିଲା। ଏମିତି ଗଡ଼ିଗଲା କିଛି ଦିନ। ଦିନେ ରାତିରେ ନିଘୋଡ଼ ନିଦରେ ଶୋଇଥିଲା ବେଳେ ଦାଣ୍ଡ ଦୁଆର କବାଟକୁ କେହି ଜଣେ ଜୋରରେ ଠକ୍ ଠକ୍ କରିବାର ଶବ୍ଦ ଶୁଣାଗଲା। କବାଟ ଖୋଲିଲା ବେଳକୁ ଦୁଆର ମୁହଁରେ ଠିଆ ହୋଇଛନ୍ତି 5-6 ପୋଲିସ, ଆଉ ତାଙ୍କ ସହିତ ଅଛନ୍ତି ଗାଁର ପ୍ରାୟ 50-60 ଜଣ ଲୋକ। ଲୋକେ ଟୁପୁର ଟାପୁର ହେଉଥିଲେ। ରାହୁଳ ବୋଲି ପିଲା ଏମିତି କ'ଣ କରିଛି ଯେ ରାତି ଅଧରେ ପୋଲିସ ତାର ଠିକଣା ଖୋଜି ଖୋଜି ଘରର କବାଟ ପଡ଼ାଉଛି? ପୋଲିସ ପଚାରିଲା, ରାହୁଳ ମିସ୍ ରୋଜାଲିନ ରାୟଙ୍କୁ ତମେ ଜାଣିଛ? ରାହୁଳ କହିଲା, ମିସ୍ ନୁହେଁ, ମୋ ସ୍ତ୍ରୀ ରୋଜାଲିନ ପଟ୍ଟନାୟକ, ମାନେ ମିସେସ୍ ରୋଜାଲିନ ପଟ୍ଟନାୟକ। ଏହି ସମୟରେ ଗାଁର ମୁରବୀ ଦେବୁଦା କହିଲେ, ପୋଲିସ ବାବୁ, ସେ ପିଲା ଲୋକ କ'ଣ କହିବ? ମୁଁ କହୁଛି ଶୁଣନ୍ତୁ, ବାହାଘର ବେଦିରୁ ବରକୁ ଖାଇଲା, ଆମ ରାହୁଳ ଭୋଜି ଖାଇବାକୁ ଯାଇଥିଲା ଯେ ତାକୁ ମଙ୍ଗୁଳା କନିଆ ଭାବି ଦୟା ଦେଖାଇ ବାହା ହେଲା, କିନ୍ତୁ ସେ ଝିଅ ଏଠି ନ ରହି ସହରରେ ରହିଲା। ସହରରେ ରହି ସ୍ୱାମୀ ଶାଶୁ ଓ ଶ୍ୱଶୁରଙ୍କୁ ଭୁଲିଗଲା। ଯାଇଛି ଯେ ଯାଇଛି, ତା ବିଷୟରେ କ'ଣ ପଚାରୁଛନ୍ତି ଆଜ୍ଞା? ପୋଲିସ ବାଲା କହିଲେ, ହୋଟେଲ ସି ବିଚ୍ରେ ତାଙ୍କର ଡେଡ୍ବଡି ପଡ଼ିଛି, କେହି ଜଣେ ହତ୍ୟା କରିଥିବାର ସନ୍ଦେହ କରାଯାଉଛି, ଆମେ ତାଙ୍କ ବାପ ଘରୁ ଠିକଣା ଆଣି ଏଠିକୁ ଆସିଛୁ, ତେବେ ଆମେ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛୁ। କଥା ଛଡ଼ାଇ ଆଣି ଦେବୁଦା କହିଲେ, ଭଲ ହୋଇଛି ବାବୁ, ଭଲ ହୋଇଛି, ଯେମିତି କର୍ମ ସେମିତିକା ଫଳ। ଜାଣିଛ ବାବୁ, ମଙ୍ଗୁଳା ଝିଅଟାକୁ ବଞ୍ଚାଇବାକୁ ଯାଇ ଆଗ ପଛ କିଛି ନ ବିଚାରି ନିରୀହ ରାହୁଳଟା ଧର୍ମକୁ ସାକ୍ଷୀ ରଖି ତା ହାତ ଧରିଥିଲା। ବେଦିକୁ ଯିବା ପୂର୍ବରୁ ବରକୁ ତ ଖାଇଥିଲା, ଏଠି ବି କେଉଁଠି ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କୁ ନିଜର କରିପାରିଲା? ଟଙ୍କା ଓ ନିଜର ସଉକ ପାଇଁ ପରକୀୟା ପ୍ରୀତିରେ ଭାସିଗଲା। ଫଳ ସିଏ ଭୋଗିବ ନାହିଁ ତ ଆଉ କିଏ ଭୋଗିବ? ହେଲେ ବିଚାରା ରାହୁଳଟା ଏବେ କରିବ କ'ଣ? ଦେବୁଦା ଯେ ଏତେ କଥା ଜାଣିଛନ୍ତି, କାହିଁ ମୁଁ ତ କେବେ କାହା ଆଗରେ ରୋଜି ବିଷୟରେ ପଦଟେ କହିନି, ଭାବିଲା ରାହୁଳ। ତାହେଲେ କ'ଣ ମାନି କାହା ଆଗରେ କହିଛି? ନା, ମାନି ସେମିତିକା ପିଲା ନୁହେଁ, ବହୁତ ବୋହୁ ବୋହୁ ବୋଲି ପାଣି ପିଏ ନା, ଆଉ ବାପା ସେ ତ ରୋଗିଣା ଲୋକ, ବାହାରକୁ ପାଦ କାଢ଼ନ୍ତିନି, ପୋଲିସ ବାବୁ କହୁଥିଲେ। ତେବେ ଶୁଣନ୍ତୁ, ରୋଜାଲିନଙ୍କ ବାପ ଘର ଲୋକ କହିଲେ ଆମେ ସେ ବିଷୟରେ କିଛି ଜାଣୁନା, ଯେଉଁ ଝିଅ ରାହୁଳ ପରି ସାଦାସିଧା ନିରୀହ ପୁଅକୁ ଠକି ଟଙ୍କା ଆଉ ସହରି ନିଶାରେ ଛାଡ଼ିଦେଇପାରେ ତା ବିଷୟରେ ଆମେ କିଛି ବି ଖୋଜ ଖବର ରଖିନୁ। ଆମେ ଯେତେ ବୁଝାଇଲେ ବି ସେ ଆମ କଥାକୁ ଶୁଣିଲା ନାହିଁ, ଜ୍ୱାଇଁ ଆଗରେ ଆମକୁ ଛୋଟ କରିଦେଲା। ଜ୍ୱାଇଁ ରାହୁଳ କେବେ ବି ଆମକୁ ରୋଜି ବିରୋଧରେ କିଛି କହିନାହାନ୍ତି। ଆମେ ଜାଣୁ ସବୁ ଦୋଷ ଆମ ଝିଅର, ଆମ ଝିଅକୁ ବାହା ଦେଇଥିଲୁ, ଭାବିଥିଲୁ ଶାଶୁଘରେ ଆମ ଟେକ ରଖିବ, ହେଲେ ମଲା ପରେ ମଧ୍ୟ ଆମେ ତା ଦୁର୍ନାମ ଶୁଣିବାକୁ ପଡ଼ିଲା। ଆମ ବାପ ମାଆଙ୍କ ଜୀବନ ଧିକ, ତା ଶାଶୁଘରକୁ ପଚାରନ୍ତୁ, ସେମାନେ ଯଦି କିଛି କରିବା କଥା କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ପୋଲିସ ବାବୁଙ୍କ ଏଭଳି କଥା ଶୁଣି ପ୍ରକୃତିସ୍ଥ ହେଲା ରାଉଳ। ରୋଜିକୁ ହତ୍ୟା କରାଯିବାର ଇତିମଧ୍ୟରେ 2 ଦିନ ବିତିଗଲାଣି। ହୋଟେଲରୁ ସବୁ ଆସି ମେଡିକାଲରେ ପଡ଼ିଛି, କେହି ଦାବିଦାର ନାହାନ୍ତି। ହତ୍ୟାକାରୀ କିଏ ପୋଲିସ ଅନୁସନ୍ଧାନ ଚଳାଇଛି। ଅନ୍ତତଃ ସବଟା ପରିବାରର ଲୋକଙ୍କୁ ହସ୍ତାନ୍ତର କରାଯିବ କେମିତି ଚିନ୍ତା କରାଯାଉଛି। ଗାଁ ଲୋକମାନେ ସ୍ତବ୍ଧ ହୋଇଯାଇଥିଲେ। ରାହୁଳର ମା କାନ୍ଦି କାନ୍ଦି କହିଥିଲେ, ବାବୁ ଯାହା ହେଲେ ବି ସେ ମୋ ବୋହୁ, ମୋ କୁଳ ବୋହୁ, ତା ଶବ ଆଣିବାକୁ କେହି ନଗଲେ ବି ମୁଁ ଯିବି। ବୁଢ଼ୀଙ୍କର କଥା ଶୁଣି 4-5 ଜଣ ଲୋକଙ୍କ ସହ ଦେବୁଦା ଅଣ୍ଟା ଭିଡ଼ିଲେ। ଯାହା ହେଲେ ସେ ଆମ ଗାଁର ବୋହୁ, ଶବଟା ବାସିମଡ଼ା ହେଲାଣି, ଆଉ କେତେଦିନ ଏମିତି ପଡ଼ି ରହିବ? ଆମେ ବି ଯିବୁ। ଆରେ ବୋକାଙ୍କ ଭଳି ଅନେଇଛୁ କ'ଣ? ଯାହା ହେଲେ ବି ତୁ ବେଦୀ ଉପରେ 7 କଳସ 8 ଦୀପ ଛୁଇଁ 33 କୋଟି ଦେବଦେବୀଙ୍କୁ ସାକ୍ଷୀ ରଖି ବାହା ହୋଇଥିଲୁ। ତୋତେ ସିନା ସେ ବିଶ୍ୱାସଘାତକତା କଲା, ତା ଶବ ତୋ ସାଙ୍ଗେ ବିଶ୍ୱାସଘାତକତା କରିନାହିଁ। ମଲା ପରେ ଲୋକର ଦୋଷାଦୋଷ ଧରାଯାଏ ନା ରାହୁଳ, ବାହାରି ପଡ଼, ଗାଡ଼ି କାର, ଆମେ ସମସ୍ତେ ଯିବା। ଯାହା ହେଲେ ବି ସେ ଆମ ଗାଁର ବୋହୁ, ଆମ ଗାଁର ମାନ ସମ୍ମାନର କଥା। ରାହୁଳ ମଧ୍ୟ ବାଧ୍ୟ ଶିଶୁଟିଏ ପରି
ପଦୁଟିଏ କଥା ନ କହି ବାହାରି ପଡ଼ିଲା। ପୋଲିସ ଗାଡ଼ି ଓ ରାହୁଳର ଗାଡ଼ି ଚାଲିଗଲା ପରେ ରାହୁଳର ମା ମାନିକୁ କୁଣ୍ଢାଇ କାନ୍ଦି ପକାଇ କହିଲେ, ଆଲୋ ଏ ମାନି, ଯା ଦୁଆର ମୁହଁରେ ନିମ୍ବ ପିତା ଟିକେ ଓ ମୁଢ଼ି ମୁଠାଏ ଥୋଇଦେଇ ଟିକତ ରାନ୍ଧିବୁ ଯା। ଆଜିଠୁ ଘରର ଦାୟିତ୍ୱ ତୋ ମୁଣ୍ଡରେ। ବିଛଣାରେ ଶୋଇଥିବା ରାହୁଳର ବାପା ବହୁ କଷ୍ଟରେ ହାତ ଦୁଇଟି ଯୋଡ଼ି କପାଳରେ ଛୁଆଁଉଥିଲା ବେଳେ ଅଜାଣତରେ ତାଙ୍କ ପାଟିରୁ ବାହାରି ଆସୁଥିଲା, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ।